ଆପଣଙ୍କର ପ୍ରଥମ କ୍ୱେଶ୍ଚନ ହେଲା ୟୁପିଏସ୍ସି କେବେ ପ୍ରତିଷ୍ଠା କରାଯାଇଥିଲା। ଅପସନ୍ ଏ 1920, ଅପସନ୍ ବି 1925, ଅପସନ୍ ସି 1926, ଅପସନ୍ ଡି 1930। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ସି 1926। ନେକ୍ସଟ, ଉଡ଼ାଜାହାଜର ଟାୟାରରେ କେଉଁ ଗ୍ୟାସ୍ ଥାଏ? ଅପସନ୍ ଏ ନାଇଟ୍ରୋଜେନ୍, ଅପସନ୍ ବି ଆର୍ଗନ୍, ଅପସନ୍ ସି ହିଲିୟମ୍, ଅପସନ୍ ଡି ଅକ୍ସିଜେନ୍। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ନାଇଟ୍ରୋଜେନ୍। ନେକ୍ସଟ, କେଉଁ ଦେଶରେ ଗୋଟିଏ ବି ଚାଷ ଜମି ନାହିଁ? ଅପସନ୍ ଏ ଆମେରିକା, ଅପସନ୍ ବି ଦୁବାଇ, ଅପସନ୍ ସି ସିଙ୍ଗାପୁର, ଅପସନ୍ ଡି ଚୀନ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ସି ସିଙ୍ଗାପୁର। ନେକ୍ସଟ, ଭାରତର ନୋଟରେ କେତୋଟି ଭାଷା ଲେଖା ହେଇଛି? ଅପସନ୍ ଏ 10, ଅପସନ୍ ବି 16, ଅପସନ୍ ସି 13, ଅପସନ୍ ଡି 17। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ଡି 17। ନେକ୍ସଟ, ଭାରତରେ ସମୁଦାୟ କେତୋଟି ଗ୍ରାମ ରହିଛି? ଅପସନ୍ ଏ 500,000, ଅପସନ୍ ବି 600,000, ଅପସନ୍ ସି 700,000, ଅପସନ୍ ଡି 11,000। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ବି 600,000। ନେକ୍ସଟ, ବିଶ୍ୱର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ଆମଜନ୍ ନଦୀ, ଅପସନ୍ ବି ନୀଳ ନଦୀ, ଅପସନ୍ ସି ପାରାଣ ନଦୀ, ଅପସନ୍ ଡି ୟାଙ୍ଗେଜ୍ ନଦୀ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ବି ନୀଳ ନଦୀ। ନେକ୍ସଟ, ଭାରତର ସମ୍ବିଧାନରେ ସମୁଦାୟ କେତୋଟି ଭାଷା ରହିଛି? ଅପସନ୍ ଏ 18, ଅପସନ୍ ବି 22, ଅପସନ୍ ସି 26, ଅପସନ୍ ଡି 32। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ବି 22। ନେକ୍ସଟ, କେଉଁ ଜୀବ ନିଜର ମାଆକୁ କେବେ ବି ଦେଖିନାହିଁ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି କୁମ୍ଭୀର, ଅପସନ୍ ସି ବିଛା, ଅପସନ୍ ଡି କଙ୍କଡ଼ା। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ସି ବିଛା। ନେକ୍ସଟ, କେଉଁ ଭିଟାମିନ ଘାକୁ ଶୀଘ୍ର ଭଲ କରିଥାଏ? ଅପସନ୍ ଏ ଭିଟାମିନ୍ ଏ, ଅପସନ୍ ବି ଭିଟାମିନ୍ ସି, ଅପସନ୍ ସି ଭିଟାମିନ୍ ଡି, ଅପସନ୍ ଡି ଭିଟାମିନ୍ କେ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ଭିଟାମିନ୍ କେ। ନେକ୍ସଟ, ବିଜ୍ଞାନ ଦିବସ କେବେ ପାଳନ ହୁଏ? ଅପସନ୍ ଏ ଫେବୃଆରୀ 28, ଅପସନ୍ ବି ଫେବୃଆରୀ 26, ଅପସନ୍ ସି ମାର୍ଚ୍ଚ 29, ଅପସନ୍ ଡି ମାର୍ଚ୍ଚ 28। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଫେବୃଆରୀ 28। ନେକ୍ସଟ, ଗରମ ପାଣି ପିଇଲେ କେଉଁ ରୋଗ ହୁଏ? ଅପସନ୍ ଏ ସୁଗାର, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ଏସିଡ଼ିଟି, ଅପସନ୍ ଡି ହାଇ ବ୍ଲଡ୍ ପ୍ରେସର। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ହାଇ ବ୍ଲଡ୍ ପ୍ରେସର। ନେକ୍ସଟ, ଭାରତର ସବୁଠାରୁ ବୃହତ୍ତମ ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ମେଘାଳୟ, ଅପସନ୍ ବି ଓଡ଼ିଶା, ଅପସନ୍ ସି ମିଜୋରାମ, ଅପସନ୍ ଡି ଉତ୍ତରାଖଣ୍ଡ। ଯଦି ଏହାର ଉତ୍ତର ଆଣିଛନ୍ତି ଆମକୁ କମେଣ୍ଟ କରନ୍ତୁ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।